ଭୁଲ ତ ସମସ୍ତଙ୍କ ଠାରୁ ହୋଇଥାଏ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଭୁଲ ବିଷୟରେ ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା ଏବଂ ଯାହା ପାଇଁ ତାଙ୍କ ବଂଶର ବିନାଶ ହୋଇଥିଲା। ତ ଚାଲନ୍ତୁ ଏହି ଭିଡ଼ିଓରେ ଆମେ ସେହି ଭୁଲ ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ମହାନତା ଏବଂ ଚମତ୍କାରରେ ଭରି ରହିଥିଲା, ଯିଏକି ଗୀତାର ଉପଦେଶ ଏବଂ ମହାଭାରତର ଯୁଦ୍ଧରେ ପାଣ୍ଡବଙ୍କୁ ସାହାଯ୍ୟ କରି ଅଧର୍ମର ନାଶ କରିଥିଲେ। କିନ୍ତୁ ଏହି ଯୁଦ୍ଧ ସମୟରେ ତାଙ୍କଠାରୁ କିଛି ଏମିତି ଭୁଲ ହୋଇଯିବ ଏକଥା କିଏ ମଧ୍ୟ କେବେ ଭାବିନଥିଲେ। ମହାଭାରତର ସେହି ଯୁଦ୍ଧ ଯାହା ଲକ୍ଷ ଲକ୍ଷ ସୈନିକଙ୍କର ମୃତ୍ୟୁର କାରଣ ଥିଲା, ଯେଉଁଠାରେ ଅଧର୍ମର ବିନାଶ ହେବା ସତ୍ତ୍ୱେ ଲକ୍ଷ ଲକ୍ଷ ମା ନିଜର ପୁତ୍ର ଏବଂ ଲକ୍ଷ ଲକ୍ଷ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହରାଇଥିଲେ। ଏହି ଯୁଦ୍ଧର ଶେଷ ହେବା ପରେ ଯେତେବେଳେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ର ଜାଣିବାକୁ ପାଇଲେ ଯେ ତାଙ୍କର ସମସ୍ତ ପୁତ୍ରଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ମନରେ ବହୁତ ଦୁଃଖ ଏବଂ କ୍ରୋଧ ଉତ୍ପନ୍ନ ହେଲା। ଗାନ୍ଧାରୀ ଯିଏକି ନିଜ ଜୀବନ ସାରା ଧର୍ମର ପାଳନ କରି ଆସୁଥିଲେ, ତାଙ୍କ ହୃଦୟ ଏହା ଭାବି ଭାଙ୍ଗିଗଲା କି ସେହି ଯୁଦ୍ଧରେ ତାଙ୍କ 100ରୁ 100 ପୁତ୍ରଙ୍କର ମୃତ୍ୟୁ ହୋଇଯାଇଛି, କିଏ ମଧ୍ୟ ଜୀବନ୍ତ ଥିଲେ ନାହିଁ। ଯେତେବେଳେ ଯୁଦ୍ଧର ସମାପ୍ତି ଘଟିଲା, ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ସେହି ସମୟରେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ଯଦି ତୁମେ ଚାହିଁଥାନ୍ତ ତାହେଲେ ଏହି ଯୁଦ୍ଧକୁ ରୋକି ପାରିଥାନ୍ତ। ତୁମ ପାଖରେ ବୁଦ୍ଧି ଏବଂ ଶକ୍ତି ମଧ୍ୟ ଥିଲା, ତଥାପି ତୁମେ ଏହି ବିନାଶକୁ ହେବାକୁ ଦେଲ। ପରେ ଗାନ୍ଧାରୀଙ୍କ କ୍ରୋଧ ଏତିକି ବଢ଼ିଗଲା ଯେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଦେଲେ। ଗାନ୍ଧାରୀ କ୍ରୋଧରେ କହିଲେ, ହେ କୃଷ୍ଣ, ଯେମିତି ମୋର 100 ପୁତ୍ରଙ୍କର ମୃତ୍ୟୁ ତୁମ ଆଖି ଆଗରେ ହେଲା, କିନ୍ତୁ ତୁମେ ଯୁଦ୍ଧକୁ ରୋକିବା ପାଇଁ ଚେଷ୍ଟା ମଧ୍ୟ କଲ ନାହିଁ, ସେହିପରି ତୁମ ଯଦୁବଂଶର ବି ତୁମ ଆଖି ସାମ୍ନାରେ ବିନାଶ ହେବ। ତୁମେ ଦେଖୁଥିବ କିନ୍ତୁ କିଛି କରିପାରିବ ନାହିଁ। ଏହି ଅଭିଶାପ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କେଉଁ କଠୋର ଦଣ୍ଡ ଠାରୁ କମ୍ ନଥିଲା। ଭଗବାନ ଶ୍ରୀକୃଷ୍ଣ ଏହି ଅଭିଶାପକୁ ନିଜର କର୍ମର ଫଳ ଭାବି ଗାନ୍ଧାରୀଙ୍କୁ ପ୍ରଣାମ କରି ସ୍ୱୀକାର କରିନେଲେ। ପରେ କିଛି ବର୍ଷ ପରେ ଗାନ୍ଧାରୀଙ୍କ ଅଭିଶାପର ଫଳ ଦେଖାଯିବା ଆରମ୍ଭ ହୋଇଥିଲା। ଯଦୁବଂଶର ଲୋକମାନେ ମଦ୍ୟପାନ ଦ୍ୱାରା କମଜୋର ହୋଇଯାଇଥିଲେ। ସେମାନେ ତାଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ କରିଦେଲେ ଏବଂ ଗୋଟିଏ ଦିନ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ସମସ୍ତଙ୍କର ମୃତ୍ୟୁ ହୋଇଗଲା। ଗାନ୍ଧାରୀଙ୍କ ଅଭିଶାପରେ ଶ୍ରାପିତ କୃଷ୍ଣ ନିଜ ବଂଶର ବିନାଶ ହେବା ଦେଖୁଥିଲେ, କିନ୍ତୁ ଗାନ୍ଧାରୀଙ୍କ ଅଭିଶାପ ପାଇଁ କିଛି ମଧ୍ୟ କରିପାରିଲେ ନାହିଁ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ସବୁଠାରୁ ବଡ଼ ଭୁଲ, ଯାହା ପାଇଁ ତାଙ୍କ ବଂଶର ବିନାଶ ହୋଇଥିଲା। ଏହି ଭିଡ଼ିଓରୁ ଆମେ ଶିଖିବାକୁ ପାଇଲେ ଯେ ତୁମେ କେତେ ବି ଶକ୍ତିଶାଳୀ ହୋଇନଥାଉ କାହିଁକି, ନିଜ କର୍ମର ଫଳ ନିଶ୍ଚୟ ମିଳିବ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ କ'ଣ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଭୁଲ ବିଷୟରେ ଆଗରୁ ଜାଣିଥିଲେ।